ପିଲାମାନେ ଆଜି ଆମେ ଟଙ୍କାକୁ ପଇସାରେ ବ୍ୟକ୍ତ କରିବା ଶିଖିବା। ଆଜି ବବ୍ଲୁ ଏବଂ ମିନୁ ରାଜୁର ଘରକୁ ଆସିଛନ୍ତି। ବବ୍ଲୁ ଏବଂ ମିନୁ ରାଜୁର ଘରେ ଏପରି ଗୋଟିଏ ଘଡ଼ି ଦେଖିଲେ ଏବଂ ଦୁଇଜଣ ଯାକ ଚମକି ପଡ଼ିଲେ। ଯେତେବେଳେ ରାଜୁ ସେମାନଙ୍କୁ ପଚାରିଲା ଯେ ସେମାନେ କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି, ସେତେବେଳେ ସେ ଦୁଇଜଣ ତାକୁ କହିଲେ ଯେ ଏ ଏକା ଭଳିଆ ଘଡ଼ି ସେ ଦୁଇ ଜଣଙ୍କ ଘରେ ମଧ୍ୟ ଅଛି। ରାଜୁ ସେ ଦୁଇଜଣକୁ କହିଲା ଯେ ତା ଜେଜେବାପା ସେ ଘଡ଼ି 10 ପଇସା ଦେଇ କିଣିଛନ୍ତି। ସେତେବେଳେ ବବ୍ଲୁ ରାଜୁ କହିଲା ଯେ ରାଜୁର ବାପା ସେ ଘଡ଼ିକୁ ଦାମିକା କିଣିଛନ୍ତି, ତା ଜେଜେବାପା କେବଳ 4.25 ପଇସା ଦେଇ ଘଡ଼ି କିଣିଥିଲେ। ସେତେବେଳେ ମିନୁ ସେମାନଙ୍କୁ କହିଲା ଯେ ସେମାନଙ୍କ ଜେଜେବାପା ମଧ୍ୟ ସେଇ ଘଡ଼ିକୁ ବେଶି ପଇସା ଦେଇଥିଲେ, ତା ଜେଜେବାପା କେବଳ 2.50 ପଇସା ଦେଇ ସେଇ ଘଡ଼ି କିଣିଥିଲେ। ପିଲାମାନେ, ତମର ମନେ ଅଛି କି ଆମେ ପୂର୍ବ ଭିଡ଼ିଓରେ ଏହି ମୁଦ୍ରାଗୁଡ଼ିକୁ ଦେଖିଥିଲେ? ଏହି ମୁଦ୍ରାଗୁଡ଼ିକ ପୂର୍ବରୁ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ବ୍ୟବହାର ହେଉନାହିଁ। ତୁମେ ଆଉ ଗୋଟିଏ ମଜା କଥା ଜାଣିଛ କି? 1 ଟଙ୍କା 100 ପଇସା ସହିତ ସମାନ ଅଟେ। ଆସ ଦେଖିବା କାହା ଜେଜେବାପା ଘଡ଼ିର କେତେ ପଇସା ଦେଇଛନ୍ତି। ରାଜୁର ଜେଜେବାପା ଘଡ଼ିକୁ କିଣିବା ପାଇଁ 10 ପଇସାର ମୁଦ୍ରା ଦେଇଥିଲେ। 10 ପଇସାର ମୁଦ୍ରା ମୋଟ କେତେ ପଇସା ହେଲା? ସମ୍ପୂର୍ଣ୍ଣ ଠିକ, 10 × 10 ହେଲା 100 ପଇସା। ଏବଂ 100 ପଇସା କେତେ ଟଙ୍କା ସହ ସମାନ ଅଟେ? 1 ଟଙ୍କା। ରାଜୁର ଜେଜେବାପା ଘଡ଼ି 1 ଟଙ୍କାରେ କିଣିଥିଲେ। ବର୍ତ୍ତମାନ ଦେଖିବା ବବ୍ଲୁର ଜେଜେବାପା କେତେ ଟଙ୍କା ଦେଇ ଏ ଘଡ଼ି କିଣିଥିଲେ। ବବ୍ଲୁର ଜେଜେବାପା ଏ ଘଡ଼ି କିଣିବା ପାଇଁ 4.25 ପଇସା ଦେଇଥିଲେ। ବର୍ତ୍ତମାନ ତମେ କହିପାରିବ ବବ୍ଲୁର ଜେଜେବାପା ଘଡ଼ି କିଣିବା ପାଇଁ କେତେ ପଇସା ଦେଇଥିଲେ? ହଁ, ବବ୍ଲୁର ଜେଜେବାପା 4 × 25 = 100 ପଇସା ଦେଇଥିଲେ। ଏହିପରି ବବ୍ଲୁର ଜେଜେବାପା 100 ପଇସା / 1 ଟଙ୍କା ଦେଇ ଘଡ଼ି କିଣିଥିଲେ। ବର୍ତ୍ତମାନ ଶେଷରେ ଦେଖିବା ଯେ ମିନୁର ଜେଜେବାପା ଘଡ଼ି କିଣିବା ପାଇଁ କେତେ ପଇସା ଦେଇଥିଲେ। ମିନୁର ଜେଜେବାପା ଘଡ଼ି କିଣିବା ପାଇଁ 2.50 ପଇସା ଦେଇଥିଲେ। ତେବେ ମିନୁର ଜେଜେବାପା ଘଡ଼ି କେତେ ମୂଲ୍ୟ ଦେଇ କିଣିଥିଲେ? 2 × 50 ଅର୍ଥାତ୍ 100 ପଇସା ଦେଇ କିଣିଥିଲେ। ଆରେ, ଏ କ'ଣ, ମିନୁର ଜେଜେବାପା ମଧ୍ୟ 1 ଟଙ୍କା ଦେଇ ଘଡ଼ି କିଣିଥିଲେ। ଯେତେବେଳେ ରାଜୁ, ବବ୍ଲୁ ଏବଂ ମିନୁ ଏଇ କଥା ବୁଝିପାରିଲେ ଯେ ସେମାନଙ୍କ ଜେଜେବାପା ଘଡ଼ି 1 ଟଙ୍କା ଦେଇ କିଣିଥିଲେ, ସେତେବେଳେ ସେମାନେ ଜୋରରେ ହସିବାକୁ ଲାଗିଲେ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଟଙ୍କାକୁ ପଇସାରେ ବ୍ୟକ୍ତ କରିବା ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଅଧିକ ଜାଣିବା।